କ'ଣ ଭୁଲ କରିଛନ୍ତି ରାନୀ ପଣ୍ଡା? ଆଜି ଆଖିରୁ ବହିଯାଉଛି ଧାର ଧାର ଲୁହ। କେଉଁ ଭୁଲ ପାଇଁ ସେ ପଶ୍ଚାତାପ କରୁଛନ୍ତି, ହେଲେ କହି ଚାଲିଛନ୍ତି ଅନବରତର ନିଜର ଦୁଃଖର ବେଦନା ଆଉ ଦୁଃଖର କାହାଣୀ। ଏତେ ଅପନିନ୍ଦା ଆଉ ଅପବାଦ ପରେ ନିଜର ଜୀବନକୁ ଜିଇବାର ସଂଘର୍ଷକୁ ବୁଝିଛନ୍ତି ରାନୀ ପଣ୍ଡା। ସେଥିପାଇଁ ତ ଜୀବନକୁ ଜିଇବାର ନୂଆ ଏକ ବାଟ ବାଛିଛନ୍ତି ଆଉ କହୁଛନ୍ତି, କେଉଁ ଭୁଲ ପାଇଁ ଲୋକମାନେ ମୋତେ ଅପନିନ୍ଦା ଆଉ ଅପବାଦ ଦେଇଛନ୍ତି? ମୋର କିଛି ବି ଭୁଲ ନାହିଁ। ସମାଜର ମଙ୍ଗଳ କରିବା ମୋର କ'ଣ ଭୁଲ, ନା ନିଜ ସ୍ୱାଧୀନରେ ବଞ୍ଚିବା ସେଇଟା ଭୁଲ? ଗରିବ ଘର ଜନ୍ମ ହେଲି ବୋଲି ସେଇଟା ଭୁଲ, ନା ଯାତ୍ରାରେ ନିଜର ଅଭିନୟ କଲି ସେଇଟା ଭୁଲ? ନିଜର କର୍ତ୍ତବ୍ୟ ଆଗରେ ସବୁ କିଛି ଫିକା ପଡ଼ିଯାଇଛି। ଏମିତି କିଛି କହି ରାନୀ ପଣ୍ଡାଙ୍କ ଆଖିରୁ ଧାର ଧାର ଲୁହ ବହିଯାଉଛି। ସାରା ଓଡ଼ିଶାବାସୀଙ୍କୁ କହୁଛନ୍ତି, ମୋତେ ଖଣ୍ଡଗିରି ମନା, ମୋତେ ଯାତ୍ରା କରିବା ମନା ହୋଇଯାଇଛି। କ'ଣ ରାନୀ ପଣ୍ଡା ଜୀବନର ସଂଘର୍ଷ କରିବା ଏତେ ବଡ଼ ଭୁଲ ହୋଇଯାଇଛି, ନା ରାନୀ ପଣ୍ଡା କିଛି ଖରାପ କାମ କରିଦେଇଛି, ସେଥିପାଇଁ ତାକୁ ଅପମାନ ଆଉ ଅପନିନ୍ଦା ଦେଉଛନ୍ତି? ବ୍ୟୁରୋ ରିପୋର୍ଟ, ସାଧାରଣ ଜନତାଙ୍କ ସ୍ୱର। ସତରେ ଓଡ଼ିଶାବାସୀ, ଯିଏ ମୋ ପାଇଁ ଏ ଡାଇଲଗ୍ ଲେଖିଛି ନା, ରାନୀ ପଣ୍ଡାକୁ ପ୍ରେମ କରିବା ମନା, ରାନୀ ପଣ୍ଡାକୁ ବାହା ହେବା ମନା, ରାନୀ ପଣ୍ଡାକୁ ମା ହେବା ମନା, ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ପ୍ରକୃତରେ ସେ ଠିକ୍ କଥା ଲେଖିଛି। ରାଣୀ ପଣ୍ଡା କ'ଣ ଏତେ ଖରାପ ଝିଅ? ଏତେ ଖରାପ ରାଣୀ ପଣ୍ଡା କ'ଣ ଗରିବ ଘରେ ଜନ୍ମ ନେବା, କଳା କ୍ଷେତ୍ରକୁ ଆସିବା, ସଂଘର୍ଷ କରିବା, ଭୁଲ ତା ଅଜାଣତରେ ହେଇଯାଇଥିବା ଭୁଲ ପାଇଁ ଏତେ ଅପମାନ ପାଇବା, ବଦନାମ ହବା, ତାପରେ ଲଢ଼ି ଲଢ଼ି ବଞ୍ଚିବା, ରାଣୀ ପଣ୍ଡାର ଭୁଲ? ରାଣୀ ପଣ୍ଡା କ'ଣ ଏତେ ଖରାପ ଝିଅ? ସେ କାହା ଘରର ବୋହୂ ହେଇପାରିବନି, କାହାର ସ୍ତ୍ରୀ ହେଇପାରିବନି, ଗୋଟେ ମା ହେଇପାରିବନି? ଯିଏ ରାଣୀ ପଣ୍ଡାକୁ ବୋହୂ କରିନବ ତା ଘରର ଇଜ୍ଜତ ପଳେଇବ। ଏ ସମାଜ ରାଣୀ ପଣ୍ଡାକୁ ଏତେ ନିନ୍ଦା ଦେଇଛି, ଏତେ ଅପମାନ ଦେଇଛି। ଅଜାଣତର ଭୁଲ ପାଇଁ ମୁଁ ଏତେ ବଦନାମ ହେଇଛି ଯେ ରାଣୀ ପଣ୍ଡା ଜୀବନରେ କିଛି ନାହିଁ, ଆଉ କିଛି ନାହିଁ। ଠିକ୍ ଅଛି ଓଡ଼ିଶାବାସୀ, ଯଦି ଆପଣମାନେ ଭଲ ଭାବରେ ବୁଝୁଥିବେ ରାଣୀ ପଣ୍ଡାକୁ, ଭଲ ଭାବରେ ଚିହ୍ନିଥିବେ ରାଣୀ ପଣ୍ଡାକୁ, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଟିକେ ଦିଅନ୍ତୁ। ରାଣୀ ପଣ୍ଡା ଯେମିତି ଭବିଷ୍ୟତରେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚୁ, ସୁନ୍ଦର ଅଭିନେତ୍ରୀଟିଏ ହେଉ, ଗରିବ ଲୋକଙ୍କୁ ସାହାଯ୍ୟ କରିବାରେ ସମର୍ଥ ହେଉ।